ସାର୍, ମୋବାଇଲ ମାନେ ମୁଁ ସେ ପିଲାଙ୍କ ସହିତ କଥା ହେବାରୁ ସେ ମାନେ ମୋବାଇଲଟା ପାଇଲେ ସେଦିନ ରାତିରେ। ସେ ମୋବାଇଲଟା କ'ଣ ତମେ ଲୁଚେଇକି ରଖିଥିଲ? ଆଜ୍ଞା। ତୁମେ କାହା ସହିତ କଥା ହୁଅ? ମାନେ ସେ ଯିଏ ଦେଇଥିଲେ ମୋବାଇଲ, ସେ ପିଲାଙ୍କ ସହିତ ମୁଁ ମାନେ ଏମିତି କଥା ହୁଏ, ସେମିତି କିଛି ସମ୍ପର୍କ ବି ନାହିଁ ତା ସେ ସହିତ। ପିଲାଙ୍କ ସହିତ ତମର କ'ଣ ସମ୍ପର୍କ ଅଛି? ସାର୍, ସେମିତି ସମ୍ପର୍କ କହିଲେ ସେ ମୋ ଭାଣିଜୀର ଦିଅର ହିସାବରେ ହେବେ ସିଏ। ସେମିତି କିଛି ଆମର ସମ୍ପର୍କ ନାହିଁ। ସିଏ ମୋତେ କହିବାକୁ ଗଲେ ସେ ଦେଖି ବି ନାହାନ୍ତି, ଖାଲି ଏମିତି ଫୋନ୍ ଫାନ୍ରେ କଥାବାର୍ତ୍ତା। ଫୋନ୍ ତମକୁ କେମିତି କେମିତି ଦେଇଥିଲେ ଫୋନ୍ ସେ? ସାର୍, ସେ ଏମିତି ଫୋନ୍ ପେରେ ମାନେ ଏମିତି ପଇସା ପଠେଇଥିଲେ। ତୁମେ ମୋବାଇଲ କିଣି ଦେଇଥିଲ? ଆଜ୍ଞା। କିଣିଲା ପରେ ଏ କାକୁ ସ୍ୱାମୀ ଜାଣି ଜାଣି ଦେଖିଦେଲେ କି ଜାଣିଲେ ବୋଧେ? ଆଜ୍ଞା, ଏବେ ସାର୍ ଜାଣିଲେ ସିଏ। କେମିତି ତମ ସ୍ୱାମୀ ଜାଣିଲେ ତମ ପାଖରେ ଫୋନ୍ ଥିଲା ଅଛି ବୋଲି? ମାନେ ସାର୍, ସେଦିନ ମୋବାଇଲ ଘରେ ଯେମିତି ମୁଁ ସବୁଦିନ ରଖେ ସେମିତି ଥିଲା, କିନ୍ତୁ ମୁଁ ଏମିତି ଚାବି ପକେଇ ନଥିଲି ଗଡ଼ରେଜରେ। ସେ କ'ଣ ଖୋଜୁଥିଲେ କେଜାଣି, ସେ ଖୋଜିବା ଭିତରେ ହିଁ ସାର୍ ସେ ପାଇଲେ। ପାଇଲା ପରେ କ'ଣ ହେଲା? ସାର୍, ପାଇଲା ପରେ ତ ଖାଲି ମାନେ ପଚାରିବାର ନାହିଁ, କିଛି ନାହିଁ, ଖାଲି ମାରିଲେ। କିଛି ପଚାରି ନାହାନ୍ତି, ଖାଲି ପିଟିଲେ। ସେ ତୁମେ କ'ଣ ସେ ପିଲା ସହିତ କଥା ହୁଅ? ଆଜ୍ଞା ସାର୍, ଏମିତି ବେଳେବେଳେ ସମୟରେ କଥା ହୁଏ ସାର୍। ଏମିତି ଟାଇମ୍ ତ ସେମିତି ନୁହେଁ, ବେଳେବେଳେ ଏମିତି କଥା ରାତିରେ ହୁଏ। ସନ୍ଧ୍ୟାବେଳେ ଏମିତି? ଆଜ୍ଞା, ବେଳେବେଳେ। ଆଉ କ'ଣ ସ୍ୱାମୀ ଥିଲାବେଳେ କଥା ହୁଅ ନା ତମେ ଅନୁପସ୍ଥିତିରେ କଥା? ନାଇଁ ସାର୍, ସେ ନଥିଲା ଟାଇମ୍ରେ ମୁଁ କଥା ହୁଅ। କଥା ହୁଏ। ଏଇଥିପାଇଁ ତମକୁ ସେ ବିରୋଧ କରୁଛନ୍ତି ବର୍ତ୍ତମାନ? ଆଜ୍ଞା। ବର୍ତ୍ତମାନ ସେ ପିଲା ସହିତ ତୁମେ କଥା ହଉଛ ନା ନା କଥା ନାଇଁ, ଏବେ ବର୍ତ୍ତମାନ ଆଉ କଥାବାର୍ତ୍ତା ହେଇନି। ତାପରେ ସେ ମୋବାଇଲଟାକୁ ସେ ନେଇଯାଇଛନ୍ତି? ଆଜ୍ଞା, ତାଙ୍କ ପାଖରେ ମୋବାଇଲ ଅଛି। ସେ ମୋବାଇଲକୁ ନେଇ ସେ କ'ଣ କହୁଛନ୍ତି ବର୍ତ୍ତମାନ ତମ ସ୍ୱାମୀ? ମୋବାଇଲକୁ ନେଇକି ସେ ବର୍ତ୍ତମାନ କହୁଛନ୍ତି ସିଏ ସେ ପିଲା ସହିତ କଥାବାର୍ତ୍ତା ହେଉଛି, ସେ ପିଲା ସହିତ ସମ୍ପର୍କ ଅଛି ସିଏ, ମୁଁ ଏବେ ରଖିବିନି, ଛାଡ଼ିଦେବି, ଏମିତି ସିଏ କହୁଛନ୍ତି। ଆଉ ଏଇ ଯୋଉ ପିଲାଟି ତମ ଯୋଉ ପିଲାଟି ବର୍ତ୍ତମାନ ଅଛି, ସେ ପିଲାଟି କାହାର? ତମ ଯୋଉ ନାଇଁ। ଛୁଆଟି? ଏଇ ପିଲାଟି ଏଇଟା ତାଙ୍କର। ତାଙ୍କର? ଆଜ୍ଞା। ସେ କ'ଣ କହୁଛନ୍ତି ତମ ପିଲା ନୁହଁ ବୋଲି କ'ଣ ତମ? ସାର୍ ନାଇଁ, ଏଇ ପ୍ରେଗନେଣ୍ଟ ଯୋଉ ଅଛି ଏଇଟା କଥା ସିଏ ଏବେ କହୁଛନ୍ତି। ଯୋଉ? ଆଜ୍ଞା। ସେ କ'ଣ କହୁଛନ୍ତି ଏବେ? ସାର୍, ଏଇଟା ମୋର ନୁହଁ ବୋଲିକିନା ସେ ସେଟା କହୁଛନ୍ତି। କହୁନ ଟିକେ, କୁହ ଖୋଲି। ସେ ସେଇଟା କହୁଛନ୍ତି ଏ ପିଲା ମୋର ନୁହଁ, ତୁ ଯାହା ସହିତ କଥା ହେଉଛୁ ତା ସହିତ ତୋ ସମ୍ପର୍କ ଅଛି, ଏମିତି ବୋଲିକି ସିଏ କହୁଛନ୍ତି। କ'ଣ ତୁମେ କ'ଣ ସେ ବିଷୟରେ ତୁମେ କ'ଣ କହିବ? ତମ ସ୍ୱାମୀ ଯୋଉ ଅଭିଯୋଗ କରୁଛନ୍ତି, ଏବେ ଯୋଉ ପ୍ରେଗନେଣ୍ଟ ଅଛ ସେ ପିଲାଟି ତାଙ୍କର ନୁହଁ ବୋଲିକି, ଏଇଟା ହେଉଛି ପାପ ସମ୍ପର୍କ ବୋଲିକି ମୋଟାମୋଟି ସେ ଅଭିଯୋଗ କରୁଛନ୍ତି, ଆଉ ତୁମେ ଏ ବିଷୟରେ ନେଇ କ'ଣ କହିବ? ନାଇଁ ସାର୍, ସେମିତି କିଛି ମୁଁ ତାଙ୍କ ମାନେ କହିବାକୁ ଗଲେ ତାଙ୍କ ସହିତ ଆମର ଦେଖା ବି ହେଇନି, ସମ୍ପର୍କ କୁଆଡ଼ୁ ରହିବ ସାର୍? କ'ଣ କହିବ ଲାଷ୍ଟକୁ, କ'ଣ କହିବ ଶେଷରେ? ସାର୍, ମୁଁ ଏତିକି ନ୍ୟାୟ ଚାହୁଁଛି। ମୁଁ ଯିବି, କିନ୍ତୁ ବର୍ତ୍ତମାନ ନୁହଁ। ଟିକେ ସେ ସିଏ ବୁଝିବା ଦରକାର ଯେ ଏମିତି କ'ଣ ପାଇଁ ହେଲା। ତାଙ୍କ ପାଇଁ ବି ମାନେ ହେଇଛି, ମୋ ପାଇଁ ଏକୁଟିଆ ନୁହଁ, ତାଙ୍କର ବି ଭୁଲ ଅଛି, ସିଏ ବି ବୁଝିବା ଦରକାର। ବର୍ତ୍ତମାନ ତୁମେ ପ୍ରେଗନେଣ୍ଟ ଅଛ, ଡେଲିଭରି ଆଉ କେତେ ମାସ ଅଛି ତମର? ସାର୍, ଏଇଟା ଆଉ 5 ମାସ।